ଦାନ ଦେଇ ତୁଣ୍ଡେ କହିବ ନାହିଁ, ଭୋଜି ଦେଇ ଜନ ଗଣିବ ନାହିଁ। ଘର କଲା ଖର୍ଚ୍ଚ ଲେଖିବ ନାହିଁ, ଗଲା କଥା ମନେ ଭାବିବ ନାହିଁ। ଅଲୋଡ଼ା କଥାକୁ କହିବ ନାହିଁ, ସମ୍ପର୍କେ ବିବାଦ କରିବ ନାହିଁ। ଗୁରୁ ନିନ୍ଦା କଥା ଶୁଣିବ ନାହିଁ, ଇଷ୍ଟେ ଦାନ କରି ହେଜିବ ନାହିଁ। ସନ୍ଧ୍ୟାରେ ବିନତି ଭୁଲିବ ନାହିଁ, ସତ୍ ନାମ ଜପ ଛାଡ଼ିବ ନାହିଁ। ଅଯଥା ପ୍ରଶଂସା କରିବ ନାହିଁ, ଅଭ୍ୟାସରେ ଭ୍ରମ ଧରିବ ନାହିଁ। ବିତର୍କରେ ଭାଗ ନେବ ହିଁ ନାହିଁ, ଅର୍ଥକୁ କଦର୍ଥ କରିବ ନାହିଁ। ଭୁଲ ସମର୍ଥନ କରିବ ନାହିଁ, କଟୁ କଥା କାହାକୁ କହିବ ନାହିଁ। ଦ୍ୱିଅର୍ଥର କଥା କହିବ ନାହିଁ, ଦ୍ୱିମତେ ମଧ୍ୟସ୍ଥି ହୋଇବ ନାହିଁ। କୁଜନ ସଙ୍ଗତେ ଚଳିବ ନାହିଁ, ମିତ୍ରରେ ଉଦ୍ଧାର ଦେବ ହିଁ ନାହିଁ। ଅର୍ଥ ଲୋଭେ ସୁଧ ଆଣିବ ନାହିଁ, ଦୁଇ ମିତ୍ର ବେପାର କରିବ ନାହିଁ। ଚୋରା ଧନ ଭାଗ ଆଣିବ ନାହିଁ, ଆମିଷ ଗୋରସ ଖାଇବ ନାହିଁ। ମଧୁ ସମ ଘିଅ ବିଷ ଯେ ତହିଁ, ବେଲରେ କଦଳୀ ଖାଇବ ନାହିଁ। ରବିରେ ଆମିଷ ଛୁଇଁବ ନାହିଁ, ନାରୀଙ୍କୁ ଗୁପତ କହିବ ନାହିଁ। ଶୟନେ ଦୁଶ୍ଚିନ୍ତା କରିବ ନାହିଁ, ନିଦ୍ରାରୁ ସହସା ଉଠିବ ନାହିଁ। ଓଦା ବସ୍ତ୍ରେ ପୂଜା କରିବ ନାହିଁ, ରାତିରେ ତୁଳସୀ ଛୁଇଁବ ନାହିଁ। ଖାଦ୍ୟ ଖାଇ ପୁଣି ଖାଇବ ନାହିଁ, ଫଳ ଦହି ରାତ୍ରେ ଖାଇବ ନାହିଁ। ଏ ସମସ୍ତ ଯେହୁ ଆଚରେ ନାହିଁ, ଶାସ୍ତ୍ରର ସୁଫଳ ମିଳଇ ନାହିଁ।